ବ୍ରିଟେନର ପ୍ରଧାନମନ୍ତ୍ରୀ ଋଷି ସୁନକଙ୍କ ବଡ଼ ପଦକ୍ଷେପ, ଚୀନ ଭାଷାରେ ଶିଖାଉଥିବା ଇନଷ୍ଟିଚ୍ୟୁଟ୍ଗୁଡ଼ିକୁ ସରକାରୀ ଫଣ୍ଡିଂ ବନ୍ଦ ହେବ, ନିଜର ନିର୍ବାଚନୀ ପ୍ରତିଶ୍ରୁତିକୁ ପୂରା କରିବେ ସୁନକ, ପ୍ରତିବର୍ଷ ଏ ବାବଦରେ ହୋଇଥିବା 3 ମିଲିୟନ୍ ଟଙ୍କା ଖର୍ଚ୍ଚ ହେବ। ବ୍ରିଟେନର ପ୍ରଧାନମନ୍ତ୍ରୀ ତାଙ୍କର ଚୀନ ବିରୋଧୀ କଠୋର ଆଭିମୁଖ୍ୟ ଜାରି ରଖିଛନ୍ତି। ବ୍ରିଟେନରେ ଚୀନର ମାଣ୍ଡାରିନ୍ ଭାଷା ଶିଖାଉଥିବା ସମସ୍ତ ଇନଷ୍ଟିଚ୍ୟୁଟ୍ଗୁଡ଼ିକୁ ସରକାରୀ ଅନୁଦାନ ସେ ବନ୍ଦ କରିବାକୁ ଯାଉଛନ୍ତି। ସେ ବ୍ରିଟେନ ପ୍ରଧାନମନ୍ତ୍ରୀ ହେବା ପୂର୍ବରୁ ଯେତେବେଳେ ଗତବର୍ଷ ଜୁଲାଇ ମାସରେ ନିର୍ବାଚନୀ ପ୍ରଚାର କରୁଥିଲେ, ସେତେବେଳେ ସେ ପ୍ରଧାନମନ୍ତ୍ରୀ ହେଲେ କନଫ୍ୟୁସିୟସ୍ ଇନଷ୍ଟିଚ୍ୟୁଟ୍ଗୁଡ଼ିକୁ ଦିଆଯାଇଥିବା ସରକାରୀ ଅନୁଦାନ ବନ୍ଦ କରିବେ ବୋଲି ଘୋଷଣା କରିଥିଲେ। ବର୍ତ୍ତମାନ ଏହି କ୍ରମରେ ସେ ନିଜର ଏହି ନିର୍ବାଚନୀ ପ୍ରତିଶ୍ରୁତିକୁ ପୂରା କରିବାକୁ ଯାଉଛନ୍ତି। ଖୁବ୍ ଶୀଘ୍ର ଏ ସମ୍ପର୍କରେ ନିଷ୍ପତ୍ତି କାର୍ଯ୍ୟକାରୀ କରାଯିବ ବୋଲି ଜଣାପଡ଼ିଛି। ବ୍ରିଟିଶ ସରକାର ଏହି ଇନଷ୍ଟିଚ୍ୟୁଟ୍ମାନଙ୍କୁ ପ୍ରତିବର୍ଷ ପାଖାପାଖି 27 ଲକ୍ଷ ପାଉଣ୍ଡ ଅର୍ଥାତ୍ 2.7 ବିଲିୟନ୍ ଟଙ୍କା ଦେଇଥାନ୍ତି। ବ୍ରିଟିଶ ଗଣମାଧ୍ୟମରେ ପ୍ରକାଶିତ ରିପୋର୍ଟ ଅନୁଯାୟୀ ସୁନକ ସରକାର ଏହି ନିଷ୍ପତ୍ତି ସମ୍ପର୍କରେ ଘୋଷଣା ବୈଦେଶିକ ମନ୍ତ୍ରୀ ଜେମ୍ସ କଲବେ କରିବେ। ବ୍ରିଟେନରେ ବର୍ତ୍ତମାନ ମାଣ୍ଡାରିନ୍ ଭାଷା ଶିଖାଉଥିବା ଇନଷ୍ଟିଚ୍ୟୁଟ୍ଗୁଡ଼ିକୁ ସଙ୍ଗେ ସଙ୍ଗେ ବନ୍ଦ କରାଯିବ ନାହିଁ, କେବଳ ସେମାନଙ୍କୁ ପ୍ରଦାନ କରାଯାଉଥିବା ଅନୁଦାନକୁ ରୋକାଯିବ। ରିପୋର୍ଟରେ କୁହାଯାଇଛି ଯେ ଏହି ସମସ୍ତ ଇନଷ୍ଟିଚ୍ୟୁଟ୍ଗୁଡ଼ିକ ମାଣ୍ଡାରିନ୍ ଭାଷା ଓ ଚୀନର ସଂସ୍କୃତି ଖୁବ୍ ସକ୍ରିୟ ସହ ପ୍ରମୋଟ କରିଥାନ୍ତି। ଏହାର ଲାଭ ଚୀନର କ୍ଷମତାସୀନ ଚୀନ କମ୍ୟୁନିଷ୍ଟ ପାର୍ଟି ସହ ଜଡ଼ିତ ଲୋକ ଓ ନେତାମାନେ ଉଠାଇଥାନ୍ତି। ସେମାନଙ୍କୁ ବ୍ରିଟେନ୍ ଆସିବାର ରାସ୍ତା ଖୋଲି ଯାଇଥାଏ, ସେମାନଙ୍କୁ ଫାଷ୍ଟ ଟ୍ରାକ୍ ଭିସା ଫ୍ୟାସିଲିଟି ମିଳିଥାଏ। ପରବର୍ତ୍ତୀ ସମୟରେ ସେମାନେ ବ୍ରିଟେନର ଗୁପ୍ତଚର କାମ କରିବା ସହ ଅନେକ ପ୍ରକାର ଖରାପ କାମରେ ସାମିଲ ହୋଇଯାଆନ୍ତି। ଗତବର୍ଷର କିଛି ରିପୋର୍ଟରେ ଏମାନଙ୍କ ଦ୍ୱାରା ବ୍ରିଟେନରେ କରାଉଥିବା ଗୋଇନ୍ଦାଗିରି ଓ ଅନ୍ୟ ଖରାପ କାମ ସମ୍ପର୍କରେ ସୂଚନା ବାରମ୍ବାର ଦିଆଯାଇଛି। ବ୍ରିଟେନର ଗଣମାଧ୍ୟମରେ ଏ ନେଇ ଅନେକ ଥର ପ୍ରଶ୍ନ ଉଠିଛି ଯେ ଚୀନର ସଂସ୍କୃତି ପ୍ରୋତ୍ସାହନ ଦେବାର କ'ଣ ଆବଶ୍ୟକତା ରହିଛି। ବ୍ରିଟେନର ଆଇଡିଓଲୋଜି ଖୋଲା ଓ ଗଣତାନ୍ତ୍ରିକ ହୋଇଥିବା ବେଳେ ଚୀନର ପ୍ରତ୍ୟେକ ଜିନିଷ ଉପରେ ସେନ୍ସରସିପ୍ ରହିଛି। ଏହା ବାଦ୍ ଚୀନ ସରକାର ଏହି ଇନଷ୍ଟିଚ୍ୟୁଟ୍ଗୁଡ଼ିକର ବ୍ୟବହାର ନିଜର ଫରେନ୍ ପଲିସିରେ ପ୍ରମୋସନ ପାଇଁ କରିଥାନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସବୁଠୁ ବଡ଼ ସମ୍ପଦ ମାତ୍ର ଆପଣ ସଚେତନ କି? ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ଖାସ ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଆମର ବିଶେଷ କାର୍ଯ୍ୟକ୍ରମ ପ୍ରେସ୍କ୍ରିପ୍ସନ, ଯେଉଁଠି ଆପଣ ସିଧାସଳଖ କଥା ହୋଇପାରିବେ ବଛା ବଛା ଅଭିଜ୍ଞ ଡାକ୍ତରଙ୍କ ସହ। ପ୍ରତି ରବିବାର ଅପରାହ୍ନ 3:30ରେ କେବଳ ଅର୍ଗସ୍ ନ୍ୟୁଜ୍।